ଆଜି ଆମେ ପଢ଼ିବା କୁସୁମ ପଦ୍ୟଟିକୁ, ଯେଉଁ ପଦ୍ୟଟିକୁ ଲେଖିଛନ୍ତି କବି କାଳନ୍ଦୀ ଚରଣ ପାଣିଗ୍ରାହୀ। କୁସୁମ ପଦ୍ୟଟିକୁ କୋଇଲି ବୃତ୍ତରେ ଗାନ କରିବାକୁ ହେବ, କିନ୍ତୁ ମୋର ତ ସେତେ ସେମିତି ସ୍ୱର ନାହିଁ ସେଇ ବୃତ୍ତରେ, କିନ୍ତୁ ମୁଁ ସେମିତି ସାଧା ସିଧାରେ ଗାଇବି। ତାହେଲେ এই ବିଷୟଟି ଆମର 2008 ମସିହା ପୂର୍ବରୁ ଏଇ ବିଷୟଟି 2008 ମସିହା ପୂର୍ବରୁ ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିଲା। ତାହେଲେ ଚାଲନ୍ତୁ ଆମେ ପଢ଼ିବା। ଫୁଟେ ଫୁଲ ବନେ ଉପବନେ, ମଣ୍ଡଇ ଧରାକୁ କେତେ ରୂପର ଯତନେ। ନବ ଋତୁ ଆଣଇ ଭୂଷଣ, ଲୋହିତ ହରିତ ଶୁଭ୍ର ସୁନୀଳ ବରଣ। ପିନ୍ଧି ଧରା ନାନା ବର୍ଣ୍ଣ ଶାଢ଼ୀ, ନୟନ ତସଇ କେତେ ସୁଷମା ସଜାଡ଼ି। ଫୁଟେ ମଲ୍ଲି ମାଧବୀ ନିଧାଗେ, ସାଜଇ ଧରଣୀ ବକ୍ଷପୁତ ଶୁଭ୍ର ରାଗେ। ଦିବା ଶେଷେ ଶୀତଳ ସୁବାସ, ଦୂର କରେ ହୃଦୟରୁ ବିଷମ ପରାସ। ବରଷାରେ ଫୁଟେ କେତେ ଫୁଲ, ରଙ୍ଗଣୀ କୁସୁମ ଶୋଭା ରଙ୍ଗରେ ଅତୁଳ। ଜୁଇ ଯାଇ କଦମ୍ବ ମାଳତୀ, କରୁଥାଏ ମେଘ ଲାଗି ପୂଜାର ଆଳତୀ। ଶରତର କୁସୁମ ସମ୍ଭାର, ଫିଟାଏ ଧରାରେ ମହାଶୋଭାର ଜୁଆର। ବିଲ ପାଟେ ଫୁଟେ କାଶତଣ୍ଡି, କୁମୁଦ କମଳ ଫୁଟେ ସରବର ମଣ୍ଡି। ଜହ୍ନି ଫୁଲ ଅଗସ୍ତି ମଞ୍ଜରୀ, ଅପରାଜିତାର ଶୋଭା ଚିତ୍ତ ନିଏ ହରି। କରବୀର ଫୁଟଇ ହେମନ୍ତେ, ନାନା ଜାତି ରଙ୍ଗ କେବା ବର୍ଣ୍ଣିବ କେମନ୍ତେ। ଶୀତକାଳେ ଗୟସ ସରିଷ, ଧବଳ ସୁବର୍ଣ୍ଣ କାନ୍ତି ମଣ୍ଡେ ଦଶ ଦିଶ। ଋତୁରାଜ ବସନ୍ତ ସମୟ, କୁସୁମିତ ଜଳସ୍ଥଳ ହୁଏ ଶୋଭାମୟ। ପୁଷ୍ପରାଜ ଗୋଲାପର ହସ, ହସାଏ ଧରାକୁ ପୁଣି କାମିନା ପଳାଶ। ନବ ଋତୁ ଘେନି ନବ ରଙ୍ଗ, ରଞ୍ଜିତ କରଇ ନବ ରୂପେ ମହୀୟଙ୍ଗ। ହସି ଉଠେ ଧରା ଫୁଲ ହାସେ, ମୋହିନୀ ଚିତ୍ତ ପୁଣି ଅପୂର୍ବ ସୁବାସେ। ମହୁମାଛି ବହି ନିଏ ରେଣୁ, ପରହିତେ ମଧୁ ସଞ୍ଚି ବଜାଏ ସେ ବେଣୁ। ତାହେଲେ ଇଏ ହେଉଛି ପୁଷ୍ପର ଚିତ୍ର ଆପଣମାନେ ଦେଖୁଥିବେ, ଯେଉଁଟାକି ପଦ୍ମ ଫୁଲ, କଇଁ ଫୁଲ ଏମିତି ଅଛି। ଫୁଟିବି ମୁଁ କୁସୁମ ସମାନ, ପର ପାଇଁ ନିଜ ବିତ୍ତ କରିବାକୁ ଦାନ। ଆନ ମୁଖେ ଫୁଟାଇବି ହାସ, ବିତରିବି ଅନ୍ୟ ଲାଗି ସୁଗୁଣ ସୁବାସ। ଆନ ପାଇଁ ସଞ୍ଚିବି ମୁଁ ମଧୁ, ଫୁଲ ପରି କରିବି ମୁଁ ଜଗତକୁ ବନ୍ଧୁ। ତାହେଲେ ଏଇ ପଦ୍ୟଟିରେ କେଉଁ ଋତୁରେ କେଉଁ ଫୁଲ ଫୁଟେ ସେଇ ବିଷୟରେ ଦେଇଛି। ଯେମିତିକି ଆମର ମଲ୍ଲି ମାଧବୀ ଗ୍ରୀଷ୍ମ ଋତୁରେ ଫୁଟେ ନିଧାଗରେ, ଆପଣମାନେ ଦେଖିପାରୁଥିବେ। ଯେଉଁଠିକି ମଲ୍ଲି ମାଧବୀ ନିଧାଗରେ ଫୁଟେ ଗ୍ରୀଷ୍ମ ଋତୁରେ। ସେମିତି ବରଷାରେ ଫୁଟେ କେତେ ଫୁଲ ବିଷୟରେ ଲେଖାଯାଇଛି। ବରଷାରେ ଫୁଟେ କେତେ ଫୁଲ, ରଙ୍ଗଣୀ କୁସୁମ। ଯେମିତି ବର୍ଷା ଋତୁରେ କେଉଁ ଗୁଡ଼ାକ ଫୁଲ ଫୁଟେ, ବର୍ଷା ଋତୁରେ କେଉଁ ଗୁଡ଼ାକ ଫୁଲ ଫୁଟେ। ଜୁଇ ଯାଇ କଦମ୍ବ ମାଳତୀ, କରୁଥାଏ ମେଘ ଲାଗି ପୂଜାର ଆଳତୀ। ତାର ବର୍ଷା ଋତୁ। ଶରତରେ କ'ଣ ଫୁଟେ ନା, ଶରତରେ ଫୁଟେ କାଶତଣ୍ଡି, କୁମୁଦ କମଳ ଫୁଟେ ସରବରେ ମଣ୍ଡି। ସେମିତି ଆପଣଙ୍କର ଜହ୍ନି ଫୁଲ କେଉଁଥିରେ ଫୁଟେ ନା, ସେଇ ସମୟରେ ଶରତ ଋତୁରେ ଜହ୍ନି ଫୁଲ, ଅଗସ୍ତି ମଞ୍ଜରୀ ସବୁ, ଅପରାଜିତା ସେଇଟା ଫୁଟେ। କରବୀର ବି ଫୁଟେ ହେମନ୍ତରେ ଫୁଟେ, କରବୀର ଫୁଟଇ ହେମନ୍ତେ। ତାହେଲେ ନାନା ଜାତି ରଙ୍ଗ। ଶୀତକାଳେ କ'ଣ ଫୁଟେ ନା, ଗୟସ ସୋରିଷ, ଧବଳ ସୁବର୍ଣ୍ଣ କାନ୍ତି ଦେଖାଯାଏ। ବସନ୍ତରେ କ'ଣ ଫୁଟେ, ବସନ୍ତରେ ଗୋଲାପ, ଯେମିତିକି କାମିନୀ, ବସନ୍ତରେ କାମିନୀ, ପଳାସା ଫୁଲ ଫୁଟେ। ତାହେଲେ ନବ ଋତୁ ଘେନି ନବ ରଙ୍ଗ। ନବ ଋତୁରେ ବିଭିନ୍ନ ରଙ୍ଗ ଫୁଲମାନେ ରଙ୍ଗ ନେଇକି ଆସନ୍ତି, ସେମିତି ମହିକୁ ସେ ରଞ୍ଜିତ କରନ୍ତି। ତାହେଲେ ମହୁମାଛି ସେଇଠୁ ନେଇକି ତା କରେ। ତାହେଲେ ଆପଣମାନେ ସେ ଫୁଟିବି ମୁଁ କୁସୁମ ସମାନ, ପର ପାରି ନିଜ ବିତ୍ତ କରିବାକୁ ଦାନ। ଆନ ମୁଖେ ଫୁଟାଇବି ହାସ, ବିତରିବି ଅନ୍ୟ ଲାଗି ସୁଗୁଣ ସୁବାସ। ଆନ ପାଇଁ ସଞ୍ଚିବି ମୁଁ ମଧୁ, ଫୁଲ ପରି କରିବି ମୁଁ ଜଗତକୁ ବନ୍ଧୁ। ଫୁଲକୁ ସମସ୍ତେ ଭଲ ପାଆନ୍ତି, ସେମିତି ଆମକୁ ସମସ୍ତେ ଯେମିତି ଜଗତବାସୀ ଭଲ ପାଇବେ। ତାହେଲେ ଇଏ ଥିଲା। ତାପରେ ଆସିଲା ପ୍ରଶ୍ନୋତ୍ତର, ଯେଉଁଠିକି ଆପଣ ନୂତନ ଶବ୍ଦ କେତୋଟି ଶବ୍ଦକୁ ଦେଖିପାରୁଥିବେ।
ସେଟା ଆଗ କେତୋଟି ଶବ୍ଦ ବୋଲି ଲେଖା ହେଉଥିଲା ଅଭ୍ୟାସ। ମୁଁ ଏଇ ବିଷୟଟି ବହିଟି ଯାଠୁ ଆଣିଥିଲି ସେ ବଳରାମ ବେହେରା ତାଙ୍କ ନାଁ। ତେଣୁକରି ସେ ସଭା ଉପରେ ବଳରାମ ବେହେରା ବୋଲି ଲେଖିଛନ୍ତି। ସେ ମୋର ବଡ଼ ଭାଇ ଜଣେ। ତାହେଲେ ତାଙ୍କ ଭାଇ ନା ଗୌତମ ବେହେରା, ଏପଟେ ଇଂଲିଶରେ ସେ ଗୌତମ ବେହେରା ବୋଲି ଲେଖିଛନ୍ତି। ମାନେ ପିଲାମାନେ ଆଗ ବହିରେ ଏବେ ବି ଲେଖିବା ପାଇଁ ଭଲ ପାଆନ୍ତି, ନାଁ ଲେଖିବେ ଏମିତି ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରି ବହି ଉପରେ ଆସନା କରି ପକାନ୍ତି। ତାହେଲେ ଅଭ୍ୟାସ, ବର୍ଷକ ଭିତରେ କେତୋଟି ଋତୁ ଆସେ? ସମସ୍ତେ କହିବେ। ସେଗୁଡ଼ିକ କ'ଣ କ'ଣ? ବର୍ଷା ଦିନେ କେଉଁ କେଉଁ ଫୁଲ ଫୁଟୁଥିବାର ତୁମେ ଦେଖିଛ? ଶରତ ଋତୁରେ କି ଫୁଲ ଫୁଟେ? ବସନ୍ତ ଋତୁରେ କେଉଁ କେଉଁ ଫୁଲ ଫୁଟେ? ବସନ୍ତ ଋତୁକୁ କାହିଁକି ଋତୁରାଜ କହନ୍ତି? ଆସ ଉତ୍ତର ଲେଖିବା। ଗ୍ରୀଷ୍ମ କାଳରେ କେଉଁ କେଉଁ ଫୁଲ ଫୁଟେ? ପିଲାମାନେ ତମେ ସମସ୍ତେ କହିବ ଏମିତି। କାଶତଣ୍ଡି କେଉଁ ଋତୁରେ ଫୁଟେ? କହିବେ କାଶତଣ୍ଡି କେଉଁ ଋତୁରେ? ଶରତ ଋତୁରେ। ତାପରେ ମହୁମାଛି ଆମର କି ଉପକାର କରେ? ମହୁମାଛି ଆମର କ'ଣ ଉପକାର କରେ ନା ମହୁ ସଞ୍ଚୟ କରି ଆମେ ତାଠୁ ମହୁ ପାଇଥାଉ। ପୋଖରୀରେ ଫୁଟୁଥିବା ଦୁଇଟି ଫୁଲର ନାମ କୁହ? ପଦ୍ମ ଆଉ କଇଁ। ଗ୍ରୀଷ୍ମ କାଳର ସନ୍ଧ୍ୟା ସମୟ ଆମକୁ କାହିଁକି ଭଲ ଲାଗେ? ଗ୍ରୀଷ୍ମ ସନ୍ଧ୍ୟା ସମୟ ବହୁତ ବଢ଼ିଆ ଲାଗେ। କାହିଁକି ଭଲ ଲାଗେ ସେଥିପାଇଁ ଆପଣମାନେ ଏହାର ଉତ୍ତର କହିବେ। ବାମ ପଟରେ କେତୋଟି ଋତୁର ନାମ ଲେଖାଯାଇଛି? ଡାହାଣ କଡ଼ରେ ଗୋଲେଇ ଭିତରେ କେତେ ଗୁଡ଼ିଏ ଫୁଲର ନାମ ଦିଆଯାଇଛି? ଫୁଲ ଗୁଡ଼ିକର ନାମକୁ ସେମାନେ ଫୁଟୁଥିବା ଋତୁ ପାଖରେ ସଜାଡ଼ି ଲେଖିବା। ଦେଖ ଗ୍ରୀଷ୍ମ କାଳରେ କେଉଁ ଗୁଡ଼ିକ ଫୁଟେ ଏଇ ଗୋଲ ଭିତରୁ ଆଣି ଆମେ ଏଠି ଲେଖିବା। ବର୍ଷାରେ କେଉଁ ଫୁଲ ଫୁଟେ ତାହା ମଧ୍ୟ ଲେଖିବା। ଶରତରେ କେଉଁ ଫୁଲ ଫୁଟେ ତାହା ମଧ୍ୟ ଲେଖିବା। ବସନ୍ତରେ ମଧ୍ୟ ଲେଖିବା। ତାପରେ ଆଗକୁ ଯିବା। 41 ପୃଷ୍ଠା ସରିଗଲା, 42 ପୃଷ୍ଠାକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ବନ୍ଧନୀ ମଧ୍ୟରେ ଲେଖାଯାଇଥିବ। ଶବ୍ଦ ଗୁଡ଼ିକ ମଧ୍ୟରେ ପିସି କରି ଅଛି। ପ୍ରତ୍ୟେକ ଶବ୍ଦର ଠିକ୍ ଅର୍ଥଟି ବାଛି ଲେଖିବା। ନିଧାଗ କହିଲେ କ'ଣ? ନିଧାଗ କହିଲେ ନିଷ୍ଠୁର, କରୁଣା, ଗ୍ରୀଷ୍ମ, ଶରତ। କେଉଁଟା? ନିଧାଗ କହିଲେ ଗ୍ରୀଷ୍ମ। ହରିତ କହିଲେ କ'ଣ? ଶାଗୁଆ। ହରିତ ବର୍ଣ୍ଣ, ହରିତ ଗଛର ପତ୍ର ଶାଗୁଆ। ଲୋହିତ କହିଲେ କ'ଣ? ନା ଲୋହିତ କହିଲେ ଲାଲ। ଦିଶ କହିଲେ କ'ଣ? ଦିଗ। କେଉଁ ଦିଶ? ମାନେ ଦିଶ କହିଲେ ଦେଖିବା ନୁହଁ, ଦିଶ ନୁହଁ ଦେଖାଇବା, ମାନେ ଦିଗ। ବୁଝିଲ? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଯେମିତିକି କାଶତଣ୍ଡି ଫୁଲେ ହସୁଛି ପାଟ। ପାଟର ଅର୍ଥ କ'ଣ? ପାଟ କହିଲେ ମାନେ ଦୁଇଟା, ତା ତଳେ ଗୋଟେ ପାଟ ବି ଦେଇଛି। ପାଟ କହିଲେ ଶାଢ଼ୀ, ପାଟ କହିଲେ ମାନେ ଯେଉଁଟା ଆମର ହସୁଛି ପାଟ ବଣ, ଯେଉଁଟା ଆମର କାଶତଣ୍ଡି ଫୁଲ ଯେଉଁଟା ଫୁଟିଥାଏ ସେଇ ବେନା ତାକୁ କୁହାଯାଏ ସେଇଟା। ନବବସନରେ ସବୁଜି ମହି କହିଲେ ଧରଣୀ। ନବଗ୍ରହ ନାମ ନା ଏଠି ନବ କହିଲେ ନୂଆ। ଏଇଠି ନବ କହିଲେ ନବଗ୍ରହ ନାମ, କହିଲେ ନଅଟି ବା ସଂଖ୍ୟାରେ ଯେଉଁଟା କହୁଛନ୍ତି 9 ବୋଲି। ସାଜଇ ଧରଣୀ କୁସୁମ ରାଗେ, ମାନେ ତାର ରଙ୍ଗଣୀ, ରାଗ ରଙ୍ଗଣୀରେ। କୋକିଳ ଗାଉଛି ମଧୁର ରାଗେ କହିଲେ ସ୍ୱରରେ। ରାଗେ ଗରଗର ନ ହୁଅ ଆଉ ରାଗେ କହିଲେ ରାଗରେ କ୍ରୋଧରେ। ହସି ଦିଅ ଟିକେ ଭାବନା ଯାଉ, ଭାବନା କହିଲେ ଚିନ୍ତା। ଠିକ୍ ଲେଖିଛି ସେ ପିଲାଟି, ତା କାନ୍ଥରେ ଲେଖିଦେଇ ସାର୍ କହିଛନ୍ତି ବୋଧହୁଏ। ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷାରେ ପରହିତେ ମଧୁ ସଞ୍ଚି ବଜାଏ ସେ ବେଣୁ। ତାହେଲେ ଏଇଟା ଏହାର ସରଳାର୍ଥ ଆମେ ଲେଖିବା। ଫିଟାଏ ଧରାରେ ମହାସଭାର ଜୁଆର, ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ଯେମିତିକି ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନାଁ ଯାହା ଥିବ ସାହିତ୍ୟ ବହିର ଏଇ ପଦ୍ୟରୁ ଆନିତ। କବିଙ୍କ ନାଁ ନେଇ ଆମେ ଏମିତି ଲେଖୁ। ତାହେଲେ ଏମିତି ଲେଖିବ। ତାପରେ 7 ନମ୍ବର ଗଦ୍ୟରେ ବରଣ କରେ ଲେଖିବା ବେଳେ ଆମେ ପଦ୍ୟରେ ଲେଖାଯାଏ ବରଇ। ସେଇଭଳି ତଳ ଲିଖିତ କ'ଣ ହବ? ସଜାଇ ଦିଏ, ସଜାଇ। ସନ୍ତୋଷ ଦିଏ ମାନେ କ'ଣ? ସନ୍ତୋଷୀ ନା କ'ଣ ସେଠି ରହିବ। ତାର ମଣ୍ଡନ କରେ, ମାନେ ଏମିତି ସବୁ ତାର ଲେଖିବେ। ଏଠି ଆଲୋଚନା କରିବା। ତାପରେ 42 ପୃଷ୍ଠା ସରିଗଲା, 43 ପୃଷ୍ଠାକୁ ଯିବା। ଫୁଲ ପାଖରୁ ଆମେ ଅନେକ କଥା ଶିଖିବାର ଅଛି। ତଳେ ଦିଆଯାଇଥିବା ତାଲିକାରୁ ଯେଉଁଗୁଡ଼ିକ ଆମେ ଫୁଲ ଠାରୁ ଶିଖିପାରିବା ସେସବୁକୁ ବାଛି କୋଠରୀ ଭିତରେ ଲେଖିବା। ଫୁଲଟା ନିଜର ସୁଗୁଣ ଦ୍ୱାରା ଅନ୍ୟକୁ ଆନନ୍ଦ ଦେବା। ଠିକ୍ କଥା। ନିଜେ ହସି ଅନ୍ୟକୁ ହସାଇବା, ଇଏ ମଧ୍ୟ ଠିକ୍। ନିଜ ଗୁଣକୁ ନିଜ ଭିତରେ ଲୁଚାଇ ରଖିବା, ଏଇଟା ହେଉଛି ଭୁଲ କଥା। ନିଜ ଗୁଣକୁ ବାହାରେ ଦେଖାଇବା, ବାହାରେ ପ୍ରକାଶ କରିବା। ପରର ଉପକାର ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ପରର ମଙ୍ଗଳ ପାଇଁ ଧନ ଅର୍ପଣ କରିବା, ଠିକ୍ କଥା।
ଜଗତକୁ ଶତ୍ରୁ ଭାବରେ ଦେଖିବା ଇଏ ହେଉଛି ଭୁଲ କଥା। ଜଗତର ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଠିକ୍ କଥା। ଅନ୍ୟର ଆନନ୍ଦ ପାଇଁ ବଞ୍ଚିବା ଠିକ୍ ଅଛି, ଠିକ୍ କଥା। ତାହେଲେ 9 ନମ୍ବରରେ ଆସିଛି। ନିମ୍ନରେ ଦିଆଯାଇଥିବା ଧାଡ଼ିମାନଙ୍କରେ ଶବ୍ଦମାନଙ୍କୁ ଏପଟ ସେପଟ କରି ଲେଖାଯାଇଛି। କବିତାରେ ଶବ୍ଦଗୁଡ଼ିକ ଧାଡ଼ି ଭିତରେ ଯେଉଁ କ୍ରମରେ ଅଛି ଆସ ସେହିପରି ସଜାଡ଼ି ଲେଖିବା। ତାହେଲେ ସଜାଡ଼ିକି ଲେଖିବା, ଏଇ ପଦଗୁଡ଼ିକୁ ଆମେ ସଜାଡ଼ିକି ଆମର ଯେଉଁ ଦେଇଛି ଫାଙ୍କା ସ୍ଥାନ ସେଇଠି ଲେଖିବା। ଫୁଲ ତୋଡ଼ାଟିଏ ତଳେ ଦିଆଯାଇଛି। ତଳାରେ ଚିତ୍ର କରି କେଉଁ ସ୍ଥାନରେ କେଉଁ ରଙ୍ଗର ଫୁଲ ଦିଆଯିବ ତାହା ଲେଖା ହେଇଛି। କବିତାର ରଙ୍ଗ ଅନୁସାରେ ଫୁଲ ବାଛି ଚିତ୍ର ଭିତରେ ଲେଖିବା। ତାହେଲେ କବିତାର ରଙ୍ଗ ନୀଳ, ନୀଳରେ ନୀଳ ଦେବା, ଗୋଲାପୀରେ ଗୋଲାପୀ ଏମିତି ଦେବା। ତାପରେ ଆମର 43 ପୃଷ୍ଠା ସରିଗଲା। ଏଠି 44କୁ ଯିବା। 44 ପୃଷ୍ଠାରେ ଦେଇଛି ତଳେ ଦିଆଯାଇଥିବା ଭାବ ସହିତ ମେଳ ଖାଉଥିବା ପଦଟି ପଠିତ କବିତାରେ ଦେବା। ଦିନ ସରିଗଲା, ଶୀତଳ ସବାସ ଛୁଟିଲା, ଗ୍ରୀଷ୍ମ ଦୁଃଖ ହୃଦୟ ଆମରୁ ତୁଟିଲା। ହେଲା ପଦଟି ପଠିତ କବିତାରୁ ବାଛିବା ସହିତ ନୁହେଁ, ପଦର ଭାବ ସହିତ ମେଳ ଖାଉଥିବା ପଦଟି। ବୁଝିଲେ? କେତେ ରଙ୍ଗିଆ ଶାଢ଼ୀ ପିନ୍ଧିଛି ମହି, ରୂପର ଆଖିକୁ ନେଉଛି ମୋହି। 12 ନମ୍ବରକୁ ଆମେ ଯିବା। 12 ନମ୍ବରରେ ବର୍ଷା ଦିନରେ ତୁମ ଅଞ୍ଚଳରେ ଫୁଟୁଥିବା ଫୁଲମାନଙ୍କ ବିଷୟରେ ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କର। ବର୍ଷା ଦିନେ ଯେଉଁ ଫୁଲ ଗୁଡ଼ିକ ତୁମ ଅଞ୍ଚଳରେ ଫୁଟୁଛି ତାହାକୁ ମନେ ପକାଇ ଲେଖ। ଆଉ ଯଦି ନ ଜାଣିଛ ତାହେଲେ ବାପା, ମା, ଶିକ୍ଷକ କିମ୍ବା ତୁମ ଗୁରୁଜନମାନଙ୍କୁ ପଚାରିକି ତୁମଠାରୁ ବଡ଼ ଯେଉଁମାନେ ପଚାରିକି ଲେଖ। କବିତାଟି ପଢ଼ି କେଉଁ ଋତୁରେ କେଉଁ ଫୁଲ ଫୁଟେ ତାର ଏକ ତାଲିକା କର। ତ କବିତାକୁ ପଢ଼ି ମୁଁ କହିଦେଇଥିଲି ସେତେବେଳେ ମଝିରେ ଯେତେବେଳେ ଆମେ ପଢ଼ୁଥିଲେ କବିତା ସଲାକୁ ମୁଁ ପୁଣି ଆଲୋଚନା କରିଥିଲି। ସେଇ ଫୁଲ ଗୁଡ଼ିକୁ ଲେଖିବେ। ସେଥିରେ ତୁମ ଅଞ୍ଚଳରେ ସେହି ଋତୁରେ ଆଉ କେଉଁ ଫୁଲ ଫୁଟେ ତାର ନାମ ଲେଖ। ଆଉ ଏଥିରେ ଯେଉଁଟା ନାହିଁ ନେ ତା ବାଦ ଆଉ କେଉଁ ଫୁଲ ଫୁଟୁଛି ସେଇଟାକୁ ଲେଖିବେ। ତାହେଲେ କେତେ ସୁନ୍ଦର ଗୋଟେ ଚିତ୍ର ଫୁଲର ମାଳି ଦେଇଛି। ଏ ଫୁଲର ମାଳି ଭିତରେ ଏସବୁ ଲେଖିବ। ଲେଖିବା ପାଇଁ ବଢ଼ିଆ ସ୍ପେସ୍ ଗୋଟେ ଦେଇଛି। ତାହେଲେ ଏଠି 44 ପୃଷ୍ଠାରେ କୁସୁମ ପଦ୍ୟଟି ସରିଲା। ତାହେଲେ এই କୁସୁମ ପଦ୍ୟଟି ଆମେ ଯେଉଁ ଆଲୋଚନା କଲେ ଏଇଟା କେମିତି ଲାଗିଲା ସେଇଟା ଆପଣମାନେ କହିବେ। ଯେମିତିକି କୁସୁମ, କୁସୁମ ଏଇ ପଦ୍ୟଟି ବହୁତ ସୁନ୍ଦର ପଦ୍ୟଟି, ଯେଉଁଟାକି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରୁ ପଢ଼ିଲେ, ପୁରୁଣା ବହିରୁ। ଏଇ ସେଠି ବହୁତ ସୁନ୍ଦର ବିଷୟ। এই ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ସ୍ମୃତିକୁ ରୋମନ୍ଥନ କରିଛି, ଆପଣମାନେ ଲାଇକ୍ ସେୟାର କରିବେ। ଆଉ ବିଷୟଟି କେଉଁଠି କ'ଣ ଡାଉଟ୍ ରହିଲା କି ଆପଣମାନଙ୍କର କ'ଣ ସଜେସନ୍ ଦେବାର ଅଛି କି କ'ଣ ଏଇ ବିଷୟ ବିଷୟରେ କହିବେ ଆପଣମାନେ କମେଣ୍ଟରେ ଲେଖିପାରିବେ। ତାହେଲେ ଆମେ ରହୁଛି, ଧନ୍ୟବାଦ।